সবসক্ৰাইব কৰোঁ এইবাৰ চেনেল কও প্ৰেছ কৰোঁ বেলাইকন কু যা লেটেষ্ট ভিডিঅ'ৰ নোটিকেশ্যন আপোনাক সৰ্বপ্ৰথমে মিলি যাব নমস্কাৰ বন্ধুগণ বন্ধুগণ আপোনাক আম ইউটুব চেনেল কু স্বাগত বন্ধুগণ আজি আমি জানিবা আগামী পাঁচদিন আপোনাৰ কিপৰি কটিব কেও প্ৰকাৰৰ আগামী পাঁচ দিনক আপোনাৰ প্লনিং কৰোঁ আপোনালোকৰ লভল লাইফ কিপৰি ৰজনেছ কিপৰ ৰ বেপাৰ কিপৰ ৰ শিক্ষা স্বাস্থ্য সবু বিষয়ে আজি আমি বিস্তাৰ পূৰ্বক ভাৱে জানিব ତେଣୁ ଭିଡ଼ିଓ ଆଗକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ ଯଦି ଆପଣ ଚ୍ୟାନେଲ୍ରେ ନୂଆ କରି ଆସିଛନ୍ତି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏହାଦ୍ୱାରା ଯାହା ବି ଭିଡ଼ିଓ ଆମେ ଆଗକୁ ଅପଲୋଡ଼୍ କରିବୁ ତାର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ ଆସନ୍ତୁ ଜାଣିବା କି ଆଗାମୀ ଏ ଚାରିଦିନ ଆପଣଙ୍କ ପାଇଁ କିପରି ରହିବ ସବୁଠାରୁ ପ୍ରଥମେ ଜାଣିବା ଏ ଚାରି ଦିନରେ କ'ଣ ଆପଣଙ୍କ ପାଇଁ ପଜିଟିଭ୍ ରହିବା ପାଇଁ ଯାଉଛି ଫ୍ରେଣ୍ଡସ୍ ଯଦି ଆମେ କହିବା ଏ ଦିନରେ କୌଣସି କାର୍ଯ୍ୟକୁ ନେଇ ଭଲ ସଫଳତା ଆପଣଙ୍କୁ ପ୍ରାପ୍ତ ହେବାର ସମ୍ଭାବନା ମିଳୁଛି ଯଦି ଆପଣ କୌଣସି ପ୍ରକାରର କାର୍ଯ୍ୟ ଯୋଜନାକୁ ବିସ୍ତାର କରିବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା କୌଣସି ନୂଆ କାର୍ଯ୍ୟର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ତ ସେଥିରେ ଆପଣଙ୍କୁ ଭଲ ସଫଳତା ମଧ୍ୟ ପ୍ରାପ୍ତ ହେବ ଫ୍ରେଣ୍ଡସ୍ ଏହା ସହିତ ଯଦି କହିବା ଭୂମି ଭବନ ବାହନ ଆଦି କିଣାକିଣି ପାଇଁ ମଧ୍ୟ ଭଲ ଯୋଗ ମଧ୍ୟ ବନୁଛି ବୈଜ୍ଞାନିକ ଦୃଷ୍ଟିକୋଣ ତଥା ଉନ୍ନତ ଭାବନା ଆପଣଙ୍କୁ ଆଗକୁ ବଢ଼ାଇବାରେ ସହାୟତା ପ୍ରଦାନ କରିବ ବଡ଼ ଲୋକଙ୍କର ସହଯୋଗ ଆଶୀର୍ବାଦ ଆପଣଙ୍କ ଉପରେ ବନିକି ରହିବ ଫ୍ରେଣ୍ଡସ୍ ଏହା ସହିତ ଯେଉଁ ସମାଚାରକୁ ଆପଣ ପ୍ରାପ୍ତ କରିବା ପାଇଁ କାଫି ସମୟରୁ ପ୍ରୟାସ କରି ଆସୁଥିଲେ ତ ସେହି ସବୁରେ ଆପଣଙ୍କୁ ସଫଳତା ଅବଶ୍ୟ ହିଁ ମିଳିବ କେବଳ ନିଜର କାର୍ଯ୍ୟକୁ ଯୋଜନାବଦ୍ଧ ଉପାୟରେ କରିବାରେ ଆପଣଙ୍କୁ ଆବଶ୍ୟକତା ରହିଛି ଚାକିରୀ ପାଇଁ ଦିଆଯାଇଥିବା ପ୍ରତିଯୋଗୀ ପରୀକ୍ଷାର ପରିଣାମ ଆପଣଙ୍କ ସପକ୍ଷରେ ମଧ୍ୟ ଯିବ ଆପଣ ଆପଣଙ୍କର ଲକ୍ଷ୍ୟ ପ୍ରତି ପୂର୍ଣ୍ଣ ରୂପରେ ଏକାଗ୍ରଚିତ୍ତ ରହିବେ ଆପଣଙ୍କୁ ସଫଳତା ଅବଶ୍ୟ ହିଁ ଏ ଦିନରେ ପ୍ରାପ୍ତ ହେବ ଜ୍ଞାନବର୍ଦ୍ଧନ ପୁସ୍ତକକୁ ପଢ଼ିବାରେ ନିଜର ସମୟକୁ ବ୍ୟତୀତ କରନ୍ତୁ ତା ସହିତ କୌଣସି ଆଧ୍ୟାତ୍ମିକ ତଥା ପ୍ରତିଷ୍ଠିତ ବ୍ୟକ୍ତିଙ୍କର ଆଶୀର୍ବାଦ ଆପଣଙ୍କୁ ଏ ଦିନରେ ମିଳିପାରେ ଓ ମାର୍ଗଦର୍ଶନ ମଧ୍ୟ ମିଳିବ ସାମାଜିକ ଗତିବିଧିରେ ଟିକିଏ ଦୂରତା ବନାଇକି ରଖନ୍ତୁ ଏଥିରେ ସମୟ ବ୍ୟର୍ଥ ହେବା ସହିତ ଆଉ କିଛି ଆପଣଙ୍କୁ ପ୍ରାପ୍ତ ହେବ ନାହିଁ ଦିନ ଅପେକ୍ଷା ଆପଣ ରାତିକୁ ଅଧିକ ଗୁରୁତ୍ୱ ଦେବେ ଦିଲ୍ଲୀ ଅପେକ୍ଷା ଦିମାଗରୁ କଥା ଶୁଣିବା ପାଇଁ ଚେଷ୍ଟା କରନ୍ତୁ ଯାହାଦ୍ୱାରା ଆପଣଙ୍କର ସ୍ୱାଭିମାନ କୌଣସି ବି ପରିସ୍ଥିତିରେ ହିମତ୍ର ସାଥ ଛାଡ଼ିବ ନାହିଁ ଏହା ଆପଣଙ୍କର ସବୁଠାରୁ ବଡ଼ ସମ୍ପତ୍ତି ଅଟେ ସନ୍ତାନଙ୍କର ଶିକ୍ଷା ସମ୍ବନ୍ଧିତ କୌଣସି ମହତ୍ଵପୂର୍ଣ୍ଣ କାର୍ଯ୍ୟ ହୋଇପାରେ ଶିକ୍ଷା ସଂସ୍ଥାନରେ ଆପଣଙ୍କୁ ଶୁଭ ଫଳ ମିଳିବ ଅନୁଭବୀ ତଥା ଜିମିଦାରୀ ଲୋକଙ୍କର ମାର୍ଗଦର୍ଶନ ଆପଣଙ୍କୁ ଆହୁରି ଅଧିକ ମଜବୁତ କରିଦେବ ଯେଉଁ କାରଣ ପାଇଁ ଆପଣଙ୍କୁ ଉଚିତ ପରିଣାମ ମଧ୍ୟ ହାସଲ ହେବ ଏବଂ ଆପଣଙ୍କ ମନ ବହୁତ ହି ପ୍ରସନ୍ନ ମଧ୍ୟ ରହିବ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ଦିନରେ କ'ଣ ନେଗେଟିଭ୍ ରହିବ ଫ୍ରେଣ୍ଡସ୍ ଭୁଲ କଥାର ପ୍ରତିକାର କରିବା ଦ୍ୱାରା ଅକାରଣରେ ହିଁ ଲୋକ ଆପଣଙ୍କର ବିପକ୍ଷରେ ଯିବେ ଆପଣଙ୍କୁ ସବୁ କାର୍ଯ୍ୟ ବହୁ ସଂଯମତା ଓ ଗଭୀରତାର ସହ କରିବାର ଅଛି ଟିକେ ବି ଲାପରବାହୀର ପରିଣାମ ଘାତକ ଆପଣଙ୍କ ପାଇଁ ହୋଇପାରେ କୌଣସି ସମ୍ପର୍କୀୟଙ୍କର ସ୍ୱାସ୍ଥ୍ୟକୁ ନେଇ ଏ ଦିନରେ ଆପଣଙ୍କର ଟେନସନ୍ ରହିବ ବିଦ୍ୟାର୍ଥୀ ହ୍ରାସ ପରିହାସ ଏବଂ ମନୋରଞ୍ଜନ ଆଦି ବ୍ୟର୍ଥ କାର୍ଯ୍ୟରେ ପଡ଼ି ନିଜର ପାଠପଢ଼ା ସହ ସମ୍ଝତା କରନ୍ତୁ ନାହିଁ ପଇସା ମାମଲାରେ କାହା ଉପରେ ଆପଣଙ୍କୁ ଅଧିକ ଭରସା କରିବାର ଦରକାର ନାହିଁ ତା ସହିତ ରାଜନୀତି ମାମଲାରେ କାର୍ଯ୍ୟରେ ବହୁତ ହିଁ ଆପଣଙ୍କୁ ସାବଧାନତା ରଖିବାର ଆବଶ୍ୟକତା ରହିଛି ଏହା ସହିତ କୌଣସି ନୂଆ ନିବେଶ କରିବା ପୂର୍ବରୁ ଆପଣ ଭଲ ଭାବରେ ଯାଞ୍ଚ ପର୍ତ୍ତାଲ କରିକି ନିଅନ୍ତୁ ଏ ସମୟରେ ଆର୍ଥିକ ସ୍ଥିତି କିଛି ଏପରି ରହିବ ଘରର ବଡ଼ ଲୋକ ଏବଂ ବରିଷ୍ଠ ସଦସ୍ୟଙ୍କର ସ୍ୱାସ୍ଥ୍ୟର ଆପଣଙ୍କୁ ବିଶେଷ ରୂପରେ ଧ୍ୟାନ ରଖିବାର ଆବଶ୍ୟକତା ରହିଛି ଅଜଣା ଅପରିଚିତ ବ୍ୟକ୍ତିଙ୍କ ଦ୍ୱାରା ବ୍ୟବହାରରେ ଲେଣ ଦେଣରେ ଆପଣଙ୍କୁ ସାବଧାନତା ରଖିବାର ଅତି ଆବଶ୍ୟକ ରହିଛି ଖର୍ଚ୍ଚ ଉପରେ ଆପଣ ନିୟନ୍ତ୍ରଣ ରଖନ୍ତୁ ଏହା ଦ୍ୱାରା ଆପଣଙ୍କ ଆର୍ଥିକ ବ୍ୟବସ୍ଥାରେ କାଫି ସମୟ ପର୍ଯ୍ୟନ୍ତ ସୁଧାର ଆସିବ ତା ସହିତ ଘରର ଲୋକଙ୍କ ଭିତରେ କୌଣସି ହାଲକା ଫୁଲକା ମତଭେଦର ସ୍ଥିତି ମଧ୍ୟ ଉତ୍ପନ୍ନ ହେବ କୌଣସି ସମ୍ପର୍କୀୟଙ୍କ ସମ୍ବନ୍ଧିତ କୌଣସି ଅପ୍ରିୟ ସମାଚାର ଆପଣଙ୍କୁ ବିଚଳିତ ମଧ୍ୟ କରିପାରେ ଏଥିପାଇଁ ଆପଣଙ୍କୁ ଧୈର୍ଯ୍ୟ ଏବଂ ସଂଯମତା ବନେଇ ରଖିବାର ଅତି ଆବଶ୍ୟକତା ରହିଛି ଫ୍ରେଣ୍ଡସ୍ ଆସନ୍ତୁ ଜାଣିବା ଆପଣଙ୍କର ଏଇ ଦିନରେ ଲଭ୍ ଲାଇଫ୍ କିପରି ରହିବ ଫ୍ରେଣ୍ଡ ଯେଉଁ ଲୋକମାନେ ଏପର୍ଯ୍ୟନ୍ତ ସିଙ୍ଗଲ ଅଛନ୍ତି ତାଙ୍କ ଜୀବନରେ କୌଣସି ପ୍ୟାରା ସାଥୀ ଆସିପାରନ୍ତି ନିଜର ପ୍ରେମ ଜୀବନକୁ ଗଭୀରତା ଦେବା ଏବଂ ଜଣେ ଆଉ ଜଣଙ୍କୁ ବୁଝିବାରେ ଦିନ ଆପଣଙ୍କ ପାଇଁ ଅଟେ ଜୀବନ ସାଥୀ ତଥା ପରିବାର ଜନଙ୍କର ସହଯୋଗ ଆପଣଙ୍କର ଆତ୍ମବଳ ଆତ୍ମବିଶ୍ୱାସକୁ ବଢ଼େଇ ଦେବ ଆଉ ଆପଣ ଚିନ୍ତାମୁକ୍ତ ହୋଇ ନିଜର କାର୍ଯ୍ୟ ଉପରେ ଧ୍ୟାନ ମଧ୍ୟ ଦେବେ ଦାମ୍ପତ୍ୟ ସମ୍ବନ୍ଧରେ ମଧୁରତା ବନିକି ରହିବ ପରିବାର ଆପଣଙ୍କର ପ୍ରାଥମିକତା ରହିବ ଜୀବନ ସାଥୀ ଆପଣଙ୍କର ପରିସ୍ଥିତିରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ ପ୍ରଦାନ କରିବେ ତା ସହିତ ମାତା ପିତା ଘରର ବଡ଼ ଲୋକଙ୍କର ଆଶୀର୍ବାଦରେ ଯଦି କହିବା ଆପଣଙ୍କର ଆତ୍ମବିଶ୍ୱାସ ବନେଇକି ହିଁ ରହିବ ଏହା ସହିତ ପରିବାରରେ ଶାନ୍ତିର ବାତାବରଣ ମଧ୍ୟ ରହିବ ସନ୍ତାନଙ୍କର ସ୍ଥିତି ଆଉ ଅଧ୍ୟୟନ ସମ୍ବନ୍ଧିତ ଜାନକାରୀ ଅବଶ୍ୟ ନେଇକି ରୁହନ୍ତୁ କୌଣସି ପୁରୁଣା ମିତ୍ର ମିଳିବା କାରଣରୁ ଅତି ଖୁସି ଆପଣଙ୍କୁ ଏ ଦିନରେ ପ୍ରାପ୍ତ ହେବ ଫ୍ରେଣ୍ଡସ୍ ଆସନ୍ତୁ ଜାଣିବେ ଏ ଦିନରେ ଆପଣଙ୍କର ବ୍ୟବସାୟ କ୍ୟାରିୟର କିପରି ରହିବ ଏ ଦିନରେ ଆକସ୍ମିକ ଧନ ଲାଭର ପ୍ରବଳ ଯୋଗ ବନୁଛି ପ୍ରତିସ୍ପର୍ଦ୍ଧା ଉପରେ ଏ ଦିନରେ ଆପଣ ବିଜୟ ପ୍ରାପ୍ତ କରିବେ ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ସମୟ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ ତା ସହିତ କାର୍ଯ୍ୟକ୍ଷେତ୍ରରେ କାମର ଅଧିକତା ରହିବ ଏବଂ ଦିନ ଦୌଡ଼ା ଦୌଡ଼ିରେ ବ୍ୟତୀତ ହେବ ଫ୍ରେଣ୍ଡସ୍ ଏହା ସହିତ ଆପଣ ପୂର୍ବ ସମୟରୁ ନିଜର ବ୍ୟାପାରରେ ଯାହା ବି ପରିଶ୍ରମ କରି ଆସୁଥିଲେ ତ ସେସବୁରେ ଆପଣଙ୍କୁ କାଫି ସମୟ ପର୍ଯ୍ୟନ୍ତ ସକାରାତ୍ମକ ପରିଣାମ ହାସିଲ ହେବ ତଥା କାରବାରର ବିସ୍ତାର ସମ୍ବନ୍ଧିତ ନୂଆ ଯୋଜନା ଆପଣଙ୍କର ବନିବ ଯାହା ଆପଣଙ୍କ ପାଇଁ ଅବଶ୍ୟ ହିଁ ଲାଭଦାୟକ ଭରା ସାବ୍ୟସ୍ତ ହେବ ବ୍ୟବସାୟରେ ନୂଆ ନୂଆ ପ୍ରୟୋଗ ଦ୍ୱାରା ଅମଳ କରିବା ଆପଣଙ୍କ ପାଇଁ ଅତି ଆବଶ୍ୟକତା ରହିଛି କାରଣ ବର୍ତ୍ତମାନ ସ୍ଥିତି କାରଣରୁ କାର୍ଯ୍ୟନୀତିରେ ପରିବର୍ତ୍ତନର ଜରୁରୀ ରହିଛି ଯଦି ଆପଣ ଭୂମି ଆଦି ଜିନିଷରେ ନିବେଶ କରିବାର ପ୍ରୋଗ୍ରାମ୍ ବନାଉଥାନ୍ତି ତ ଆପଣ ଏସବୁରେ ନିବେଶ କରିପାରିବେ ଏ ସମୟ ଆପଣଙ୍କ ପାଇଁ କାଫି ଅନୁକୂଳ ଭରା ରହିବ କାରଣ ଆଗକୁ ଯାଇ ଏହା ଆପଣଙ୍କୁ ବହୁତ ହି ଲାଭଦାୟକ ସିଦ୍ଧ ହେବ ଫ୍ରେଣ୍ଡସ୍ ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଫ୍ରେଣ୍ଡସ୍ ଏ ଦିନରେ ଆପଣ ଆପଣଙ୍କର ଶରୀରରୁ କ୍ଷମତାକୁ ବନେଇ ରଖିବା ସହିତ ନିଜର ସବୁ କାର୍ଯ୍ୟକୁ ପୁରା ଶାରୀରିକ କ୍ଷମତାର ସହ କରିବାରେ ସଫଳ ହେବେ ତା ସହିତ ଏ ଦିନରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ହି ଭଲ ରହିବ ଆପଣ ନିଜକୁ ଚିନ୍ତା ମୁକ୍ତ ଏବଂ କାଫି ଉର୍ଜାବାନ୍ ଅନୁଭବ କରିବେ ତା ସହିତ ନିଜର ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ ফ্রেন্ডস আসুন জাঁয়া এ দিনরে আপনার বিশেষ উপায় রাশি এ দিনের আপনার স্নান আদি সারিবা পরে ভগবান সূর্য নারায়ণ কু ত্বার ঢালের জলার্গি অর্পণ করতু এসে পক্ষী মানুষ কিছু না কিছু খাইব দি এবং নিজের সামর্থ্য অনুসারে গরিব লোক না কিছু দান করতু দেখে আপনার সফলতা প্রাপ্ত হব এবং আপনার পাও যেতে নিজের ক্রোধ উপরে সবুলে নিয়ন্ত্রণ রাখা চেষ্টা করত